गंजाम जिला दिगपहंटी ब्लॉक गोकर्णपुर समिति सभ्य उपनिर्वाचन शेष दिन में विभिन्न राजनैतिक दल मध्य निर्वाचन प्रचार शोभा जोरदार देखा मिली। आसंता अगस्ट 9 तारिख में निर्वाचन होगाकू बेले प्रार्थी माने निज समर्थकों सह पंचायतर विभिन्न ग्राम बुली प्रचार करने सह घर को घर बुली भोटरों को भोट भिक्षा करते। जेहेतु ब्लॉक अध्यक्षा सुरीता सेठी वियोग पर उक्त पदवी हासिल करने विभिन्न राजनैतिक दल मध्य वर्तमान चली टणा उटरा। पंटी ब्लॉकवासी समिति सभ्य उपनिर्वाचन उपरे जेभली भावरे गुरुत्वर नहीं तेबे यह निर्वाचन विपिन और विप्लव मध्य लड़े बोली चर्चा करुछंती। ଏହି ଉପନିର୍ବାଚନରେ ବିପିନ ଚନ୍ଦ୍ର ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଅସିତ କୁମାର ସାହୁ, ବିପ୍ଳବ ପ୍ରାର୍ଥୀ ସମର୍ଥିତ ପ୍ରାର୍ଥୀ କୁଷ୍ଠଚନ୍ଦ୍ର ସେଠୀ, କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବାଇନାଥ ଦୋରା ଓ ବିଜେପି ସମର୍ଥିତ ପ୍ରାର୍ଥୀ ରାମହରି ଦୋରା ପରସ୍ପର ମଧ୍ୟରେ ନିର୍ବାଚନ ଲଢୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ପରାଜୟର ସମ୍ମୁଖୀନ ହୋଇଥିବା ଅସିତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ଚନ୍ଦ୍ର ପ୍ରଧାନ ଅସିତଙ୍କ ପାଇଁ ଅଣ୍ଟା ଭିଡ଼ି ପ୍ରଚାରରେ ସାମିଲ ହୋଇ ବିଜୟୀ କରିବା ପାଇଁ ଅନୁରୋଧ କରିଥିଲେ। ସେହିପରି କୃଷ୍ଣଚନ୍ଦ୍ର ସେଠୀ ନିଜ ଦଳୀୟ କର୍ମୀଙ୍କ ସହାୟତାରେ ଭୋଟରଙ୍କୁ ହାତ ଯୋଡ଼ି ଭୋଟ ଭିକ୍ଷା କରିଥିଲେ। କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବାଇନାଥଙ୍କ ପ୍ରଚାରରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ସାମିଲ ହୋଇଥିଲେ। ବିଜେପି ସମର୍ଥିତ ପ୍ରାର୍ଥୀ ରାମହରି ନିର୍ବାଚନ ପ୍ରଚାର କରିଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ 2 ପ୍ଲାଟୁନ पुलिस फोर्स मुतयन करा दिगपहंटी थाना अधिकारी दीप्ति रंजन बेहरा सूचना दैछन्ति। दिगपहंटी किरण कुमार बेहरा रिपोर्ट।